ସଂସାରର ଶାନ୍ତି ପାଇଁ ମା କରିଶୁଣୀଙ୍କ ନିକଟରେ ଅନୁଷ୍ଠିତ ହୋଇଯାଇଛି ବିଶ୍ୱଶାନ୍ତି ପଞ୍ଚମହାଯଜ୍ଞ। ମାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସେବଡ଼େ ମାଙ୍କୁ ଦର୍ଶନ କରି ହଜାର ହଜାର ଭକ୍ତ ନିଜକୁ ଭାଗ୍ୟମଣି ଥିବାର ଖବର ଆସିଛି। ସେହିପରି ଯଜ୍ଞରେ ସହଯୋଗୀ ଭାବେ କଣ୍ଟପଡ଼ା, ବେଗୁନିଆପଡ଼ା, ମର୍ଦ୍ଦକୋଟ ଓ ବେଲଝରିର ସମସ୍ତ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିବାର ଖବର ମିଳିଛି। ତାହା ସହିତ ବିଶ୍ୱଶାନ୍ତି ପଞ୍ଚମହାଯଜ୍ଞ 8/3/2023 ଆରମ୍ଭ ହୋଇଥିବା ବେଳେ 15/3/2023 ଯଜ୍ଞ ପୂର୍ଣ୍ଣାହୁତି ହେବ ବୋଲି ଖବର ମିଳିଛି। ବିଶେଷ କରି 13 ତାରିଖ ଠାରୁ ପ୍ରତ୍ୟେକ ଦିନ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଭକ୍ତମାନେ ପ୍ରସାଦ ସେବନ କରି ନିଜ ଘରକୁ ଫେରୁଥିବାର ଖବର ମିଳିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରସାଦ ସେବନ କରନ୍ତୁ। ପରିଟନ ଭାଇମାନେ ଆପଣମାନେ ମଧ୍ୟ ଆମର ଅନ୍ନପ୍ରସାଦର ବ୍ୟବସ୍ଥାକୁ ସୁଚାରୁ ରୂପେ ପାଳନ କରନ୍ତୁ। ତା ସହିତ ମୀନା ବଜାରରେ ଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି ଶାନ୍ତି ଶୃଙ୍ଖଳାର ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ମୀନା ବଜାରରେ ଥିବା ସମସ୍ତ ଭକ୍ତ